ଇଟାହାରୀରେ ଶ୍ରୀଜୁଙ୍ଗା ଗ୍ରାମ ନେପାଳର ରାଜଧାନୀ କାଠମାଣ୍ଡୁ ଠାରୁ 520 କିଲୋମିଟର ଦୂରରେ ଅବସ୍ଥିତ। ପ୍ରବଳ ବର୍ଷା ଯୋଗୁଁ ଗାଁର ଯାତାୟାତ ପରିଚାଳନାରେ ମୁଖ୍ୟ ଭୂମିକା ନିର୍ବାହ କରୁଥିବା ଏକ ସେତୁ ଭୁଶୁଡ଼ି ପଡ଼ିଛି ଏବଂ ଏହାର ପରିଣାମ ସ୍ୱରୂପ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆନ୍ତର୍ଜାତୀୟ ଲଭ୍ you ଫାଉଣ୍ଡେସନର ଅଧ୍ୟକ୍ଷା ଜାହାଙ୍ଗ ଗିଲଝା ନେପାଳର ଦୟନୀୟ ପରିସ୍ଥିତି ବିଷୟରେ ଶୁଣିଲେ ଏବଂ ନୂତନ ଜୀବନ କାର୍ଯ୍ୟକ୍ରମ ଆୟୋଜନ କରି ନେପାଳର ବନ୍ୟା ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପାଣ୍ଠି ଯୋଗାଣର ବ୍ୟବସ୍ଥା କଲେ। ଦାନ କରାଯାଇଥିବା ପାଣ୍ଠି, ଯେଉଁଥିରେ ଅଧ୍ୟକ୍ଷା ଜାହାଙ୍ଗ ଗିଲଝାଙ୍କ ପ୍ରେମ ଅଛି, ନେପାଳର କ୍ଷତିଗ୍ରସ୍ତ ଅଞ୍ଚଳକୁ ତୁରନ୍ତ ହସ୍ତାନ୍ତର କରାଯାଇଥିଲା। ଗ୍ରାମକୁ ସଂଯୋଗ କରୁଥିବା ସେତୁକୁ ଅଧ୍ୟକ୍ଷା ଜାହାଙ୍ଗ ଗିଲଝା ଏବଂ ଲଭ୍ your ସଦସ୍ୟମାନଙ୍କର ନିଷ୍ଠାର ସହିତ ନିର୍ମାଣ କରାଯାଇଥିଲା ଏବଂ ସେତୁ ସମାପନ ସମାରୋହର ଆୟୋଜନ କରାଯାଇଥିଲା। ମୁଁ ଲଭ୍ you ସେତୁକୁ ବନ୍ଧୁତ୍ୱ ସେତୁ ବୋଲି କହିବାକୁ ଚାହେଁ। मान्छेहरूको we love you foundation अब मित्रताको मितेरीको पुल भयो यो। ଆମେ ଆନ୍ତର୍ଜାତୀୟ ଲଭ୍ you ସହିତ ସହଯୋଗ ଜାରି ରଖିବୁ ଏବଂ ଆମେ ପ୍ରତି କାର୍ଯ୍ୟକଳାପରେ ଫାଉଣ୍ଡେସନ ସହିତ ମିଶି କାମ କରିବାକୁ ଆଶା କରୁଅଛୁ। दिनमा पनि यसरी हातेमालो गरेर अगाडि बढ्न पाऊँ। ଆନ୍ତର୍ଜାତୀୟ ଲଭ୍ ୟୁକୁ ଏହି ଗ୍ରାମର ବିକାଶର ପ୍ରୟାସ ନିମନ୍ତେ ସ୍ୱୀକୃତି ପ୍ରଦାନ କରାଯାଇଥିଲା ଏବଂ ଏହାକୁ ନେପାଳର ଇଟାହାରୀ ସହରର ମେୟରଙ୍କ ଠାରୁ ପ୍ରଶଂସାର ପ୍ରମାଣପତ୍ର ମିଳିଥିଲା। ଆନ୍ତର୍ଜାତୀୟ ଲଭ୍ you foundation, ଯାହା ବିଶ୍ୱକୁ ମାତାଙ୍କର ଅପରିବର୍ତ୍ତନୀୟ ପ୍ରେମ ପ୍ରଦାନ କରିଥାଏ, ଅଧ୍ୟକ୍ଷା ଜାହାଙ୍ଗ ଗିଲଝାଙ୍କ ଇଚ୍ଛାର ପାଳନ କରୁଥାଇ ଯନ୍ତ୍ରଣା ଏବଂ ଅସୁବିଧାରେ ଆମ୍ଭମାନଙ୍କର ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ଜାରି ରଖିବ।